ଏବର୍ଷ ମଧ୍ୟ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛି। ଯା ଦେବୀ ସର୍ବେ ଭୂତେଷୁ ମହାରୂପିଣୀ ସଂସ୍ଥିତା ନମତସ୍ୟୈ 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 ନମ ନମ। 2019 ଶାରଦୀୟ ଦୁର୍ଗା ପୂଜା ଦଶହରା ତତ୍ସହିତ ବାଡ଼ି ଖେଳ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଗୁଣିଜୀବୀ ସମସ୍ତ ଜନସାଧାରଣଙ୍କୁ ମୁଁ ମୀନା ମହାନ୍ତି ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ବାଲେଶ୍ୱର ସହର ହେଉଛି ଏକ ଭାଇଚାରାର ସହର, ସମସ୍ତେ ଏହି ଭାଇଚାରାରେ ବାନ୍ଧି ହୋଇ ଭାଇଚାରା ସୂତ୍ରକୁ ସୁଦୃଢ଼ କରିବା, ତତ୍ସହିତ ଦୁର୍ଗା ପୂଜାକୁ ହାସ୍ୟ ଉଲ୍ଲାସର ସହିତ ପାଳନ କରିବା, ସମସ୍ତେ ଭାଇ ସୂତ୍ରରେ ବନ୍ଧା ହେବା। ବହୁତ ଗୁଡ଼ିଏ ପୂଜା ମଣ୍ଡପ ଅଛି, ସେଗୁଡ଼ିକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ଏବଂ ଯେଉଁ ପ୍ରଶାସନର ନିୟମ ଗୁଡ଼ିକୁ ସମସ୍ତେ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ତା ସହିତ ଆମେ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ଆସନ୍ତୁ ଦୁର୍ଗା ପୂଜାକୁ ଖୁସିରେ ମନେଇ ଆମ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା। ଜୟ ଜଗନ୍ନାଥ।